ଓମ୍ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ସେଇ 600 ବର୍ଷ ତଳର ଲେଖା ହୋଇଥିବା ଆଗତ ଭବିଷ୍ୟତ ବା ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କୁ ଆଗରେ ରଖେ। ଆପଣମାନେ ଦେଇଛନ୍ତି ଆମକୁ ଅଗଣିତ ଭଲ ପାଇବା, ତ ଆଜି ଆପଣମାନଙ୍କ ଆଗରେ ଏଭଳି ଏକ କଥା ରଖିବି ଆଉ ଯେଉଁ କଥାର ତଥ୍ୟ ମହାପୁରୁଷ 600 ବର୍ଷ ତଳେ ରଖିଥିଲେ। ଜାନୁଆରୀ 23 ସତ ମନ ଭିତରକୁ ପଳାଇ ଆସେ ଏମିତି ଏକ ବୀରଙ୍କର କଥା, ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କ'ଣ ତାଙ୍କ ଭିତରେ ବିଷୟରେ ରହିଛି ମାଳିକା ଶାସ୍ତ୍ରରେ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ମାଳିକା ସାରା ବିଶ୍ୱ ପାଇଁ ଲେଖା ହେଇଛି ଆଉ ସେଥିପାଇଁ ଆମର କ୍ଷୁଦ୍ର ବୁଦ୍ଧି ସେ ମାଳିକା ଶାସ୍ତ୍ରକୁ ମୀମାଂସା କରିବା ଆଉ ତା ଉପରେ ଆଲୋଚନା କରିବା ଏକ ଦୃଷ୍ଟତା ମଧ୍ୟ, କାହିଁକିନା ମାଳିକାର ଯେଉଁ ଅଗଣିତ ଭାବଧାରା ରହିଛନ୍ତି ଆଉ ମାଳିକାର ଯେଉଁ ଆଗତ ଭବିଷ୍ୟତ ରହିଛନ୍ତି ଲକ୍ଷେ ଗ୍ରନ୍ଥ, ତାକୁ ପଢ଼ି ଆପଣମାନଙ୍କ ଆଗେ ରଖିବା ଇଏ ସହଜ ସାଧ୍ୟ ନୁହେଁ। ତେଣୁ ସେଥିପାଇଁ ଯାହା ଯେତିକି ମିଳିଛି ମାଳିକା ଶାସ୍ତ୍ରରୁ ନେତାଜୀଙ୍କ ଉପରେ, ଯାହାଙ୍କର ନାମକୁ ସ୍ମରଣ ମାତ୍ରକେ ସ୍ୱତଃ ହୃଦୟ ଭିତରକୁ ଜାଗ୍ରତ ହୋଇଯାଏ ସେଇ ଆନ୍ଦୋଳିତ ଚିନ୍ତାଧାରା ବା ବିଶ୍ୱ ପାଇଁ ସମର୍ପିତ ହୋଇଯାଏ ଭାବଧାରା, ଦେଶ ପାଇଁ ସମର୍ପିତ ହୋଇଯାଏ ଭାବଧାରା, ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆପେ ଆପେ କ୍ରାନ୍ତିକାରୀ ଚିନ୍ତାଧାରା ଆସିଯାଏ, ଯାହାଙ୍କର ଡାକରା ଥିଲା ଦିଲ୍ଲୀ ଚାଲୋ। କ'ଣ ରହିଛି ତାଙ୍କ ଉପରେ ମାଳିକା ଶାସ୍ତ୍ର, ମହାପୁରୁଷକୁ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ, କହିଲେ ବଡ଼ ସୁନ୍ଦର କଥା କହିଲେ, ରୁଷିଆ ଦେଶରେ ସୁଭାଷ ରହିଛି, ଆଣିବ ଗୋରା ସହିନ ମୋଗଲ ହାତରେ ଭାରତ ଛଡ଼ାଇ କରିବ ରାଜ୍ୟ ଶାସନ। ମହାପୁରୁଷ କହୁଛନ୍ତି ସେ ରୁଷିଆ ଦେଶରେ ଏବେ ବି ସୁଭାଷ ଅଛନ୍ତି, ଅର୍ଥାତ୍ ଆପଣମାନେ କହିବେ ଏତେ ବର୍ଷ ବିତିଗଲାଣି ସତରେ କ'ଣ ସୁଭାଷ ଚନ୍ଦ୍ର ବୋଷ ରହିଛନ୍ତି, ମହାପୁରୁଷ ଲେଖିଛନ୍ତି, କହିଲେ ସୁଭାଷ ନାମରେ ବୀର ସୈନ ଅମର ଅଟଇ ସେହିଟି ଜାଣ, କହିଲେ ସୁଭାଷ ବୋଷ ହେଉଛନ୍ତି ଏକ ଅମର ସୈନ ଆଉ ଯିଏ କେବେ ତାଙ୍କର ମୃତ୍ୟୁ ନାହିଁ, ଅର୍ଥାତ୍ ସେ ଚିରଞ୍ଜୀବୀ। ଆଉ ତତ୍ସହିତ ମାଳିକା ମଧ୍ୟ ପ୍ରମାଣ କରେ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ, ଆଉ ଯେଉଁ ଜନ୍ମରେ ଆପଣ ଜନ୍ମଠୁ ଗୋଟିଏ ତୁଳସୀ ବୃକ୍ଷ ଯାହା ଯେଉଁ ପର୍ଯ୍ୟନ୍ତ ସେ ନାରାୟଣ ହୋଇନି, ସୁଖୀ ନାହିଁ, ନଷ୍ଟ ହୋଇନାହିଁ, ସେ ପର୍ଯ୍ୟନ୍ତ ସୁଭାଷ ଚନ୍ଦ୍ର ବୋଷ ଜୀବିତ ଅଛନ୍ତି। ଆପଣ ଏବେ ବି ଦେଖିବେ ସେହି ତୁଳସୀ ବୃକ୍ଷ ଏବେ ବି ଶୋଭା ପାଉଛି। ଆଉ ତତ୍ସହିତ ମହାପୁରୁଷ କହୁଛନ୍ତି ଯେ ଏମିତି ଏକ ସମୟ ଆସିବ, ରୁଷିଆ ଦେଶରେ ସୁଭାଷ ରହିଛି, ଆଣିବ ଗୋରା ସୈନ ଆଉ ମୋଗଲ ହାତରୁ ଭାରତ ଚଢ଼ାଇ କରିବ ରାଜ୍ୟ ଶେଷ। ପୁନଶ୍ଚ ମହାପୁରୁଷ ରହିଛନ୍ତି କହିଛନ୍ତି ସୁଭାଷ ରହିଛି ରୁଷିଆ ମୂଲକେ ଅସୁରୀ ମାୟାକୁ ସାଧି, ମହାପୁରୁଷ ସୁଭାଷ ବୋଷଙ୍କ ଉପରେ ଏଭଳି କଲମ କରିଛନ୍ତି। ଆଉ ତତ୍ସହିତ ମହାପୁରୁଷ ବିଭିନ୍ନ ଭାବରେ ଆପଣମାନଙ୍କର ମାଳିକା ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଯାହା କୁହାଯାଏ ଇଏ ସଂସାର ଭିତରେ ସମସ୍ତେ ନେତା, ସିଏ ଥିଲେ ନେତାଜୀ। ଆଉ ତତ୍ସହିତ ଆପଣମାନଙ୍କ ଏ କଳିଯୁଗର କରାଳ ଗତିରେ ଏ ଏବେକାର ଯେଉଁ ନେତା ଆପଣମାନେ ତାଙ୍କ ଭିତରେ ଆଉ ନେତାଜୀଙ୍କ ଭିତରେ ତଫାତ୍ ତ ଏତିକି, ନେତାଜୀ କହିଥିଲେ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ତୁମେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, କିନ୍ତୁ ଆଜିକାଲିର ନେତା ତୁମେ ମୋତେ ସ୍ୱାଧୀନତା ଦିଅ ତୁମ ରକ୍ତ ମୁଁ ଆପେ ପିଇ ନେବି, ଏମିତି ସମୟ ବଦଳି ଯାଇଛି। ଆଉ ତତ୍ସହିତ ନେତାଜୀ ଆମ ହୃଦୟରେ ଚିରଞ୍ଜୀବୀ ହୋଇ ଅଛନ୍ତି, ଅମର ହୋଇକି ଅଛନ୍ତି। ମାଳିକାରେ ଯଦି ଆଉ କିଛି ତଥ୍ୟ ଆପଣମାନଙ୍କ ଉଦ୍ଦେଶ୍ୟରେ ବା ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ମିଳିଲା ଆମେ ନିହାତି ଆପଣମାନଙ୍କୁ ପ୍ରଦାନ କରିବୁ, କିନ୍ତୁ ଏବେ ଆପଣମାନଙ୍କୁ କହି ରଖିବୁ ରୁଷିଆ ଦେଶରେ ସୁଭାଷ ବୋଷ ଏବେ ବି ଅଛନ୍ତି, ଆଉ କୁହାଯାଏ ମୋଗଲ ହାତରୁ ଭାରତଙ୍କୁ ଛଡ଼ାଇ ସେ ରାଜ୍ୟ ଶାସନ କରିବେ, ଆଉ ସୁଭାଷ ନାମରେ ବୀର ସୈନ ଅମର ଅଟଇ ସେଇଠି ଜାଣ, ଇଏ ମାଳିକା ଶାସ୍ତ୍ର କହୁଛି, ଆମେ କହୁନୁ ଦର୍ଶକ ବନ୍ଧୁ। ତ ସେଥିପାଇଁ ସୁଭାଷ ବୋଷଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରିବା, ଆମ ଓଡ଼ିଶା ମାଟି ଯାହାଙ୍କ ପାଇଁ ଗର୍ବିତ। ସେଦିନ ନୀଳକଣ୍ଠ ଦାସ ଯାହାଙ୍କୁ ହାତୀ ଉପରେ ବସାଇ ସାରା କଟକ ବୁଲାଇଥିଲେ ସେ ହେଉଛନ୍ତି ସୁଭାଷ ବୋଷ, ଦିଲ୍ଲୀ ଚାଲୋ ଯାହାଙ୍କର ଡକରା ଥିଲା ସେ ହେଉଛନ୍ତି ସୁଭାଷ ବୋଷ। ଆଉ କୁହାଯାଏ ଏତେ ନାମରେ ହିଁ ସୁଭାଷ ଆଉ କାମରେ ହିଁ ଥିଲା ସୁଭାଷ, ସେହି ସୁଭାଷଙ୍କୁ ହୃଦୟ ସହିତ ପ୍ରଣାମ ଜଣାଇ ତାଙ୍କର ସେ ଦିବ୍ୟ ଜନ୍ମ ଜୟନ୍ତୀରୁ ବର୍ଷକ ପର୍ଯ୍ୟନ୍ତ ଆମେ ତାଙ୍କୁ କେବେ ଭୁଲିବାନି, ଏ ହେଉଛି ଆମର ବାର୍ତ୍ତା ରହୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।